କିଏ ଜାଣିଥିଲା ଏମିତି ହେବ ବୋଲି? ନିଜର ପ୍ରେମକୁ ପାଇବା ଆଶାରେ ଆକାଶ 4 ବର୍ଷ ହେଲା ଅପେକ୍ଷା କରିଛି ଗୋଟେ ଅଜଣା ଅଶୁଣା ପ୍ରେମିକାକୁ। କେମିତି ଖୋଜିବ ଆକାଶ? ନା ତାର ଠିକଣା, ନା ତାର ପରିଚୟ, ନା ତାର ଚେହେରା ଦେଖିଛି ଆକାଶ। ଯେଉଁ ସୋସିଆଲ ମିଡ଼ିଆରୁ ଆକାଶ ଅନାମିକାକୁ ପାଇଥିଲା, ସେଇ ସୋସିଆଲ ମିଡ଼ିଆରେ ଅନାମିକାକୁ ଖୋଜିବାକୁ ଯାଇ ନିଜର ଗୋଟେ ଆର୍ଜେ ସୁଧା ଲଭ୍ ଷ୍ଟୋରି ନେମ୍ରେ ୟୁଟ୍ୟୁବ୍ ଆଇଡ଼ିଟିଏ ଖୋଲିଥିଲା ଆଉ ସେଥିରେ ନିଜ ପ୍ରେମ କାହାଣୀ, ନିଜ ହୃଦୟର କୋହକୁ ନିଜ ପ୍ରେମିକା ପାଖରେ ପହଞ୍ଚାଇବା ପାଇଁ। ହେଲେ ଏ ମଣିଷ ସମାଜ ଭିତରେ ଏମିତି ବି ମଣିଷ ଅଛନ୍ତି ବୋଲି ଆକାଶକୁ ଜଣା ନଥିଲା। କାହାର ଇମୋସନାଲ ସହିତ ଖେଳିବା ପାଇଁ ବି ଲୋକ ପଛାଉନାହାନ୍ତି। ତାପରେ ଆକାଶ ସେ ବହୁରୂପୀ ଝିଅକୁ ପଚାରିଥିଲା। ତାପରେ ସେ ବହୁରୂପୀ ଝିଅଟିର ହୃଦୟ ତରଳି ଯାଇଥିଲା ଆଉ ସତ କଥା ସବୁ କହିଥିଲା। ଏଇଆ କହିଲା ଯେ ମୁଁ ତମର ଆଇଡ଼ିରେ ତମର ସବୁ ଲଭ୍ ଷ୍ଟୋରି ଶୁଣୁଥିଲି। ମୋର ମୋ ସାଙ୍ଗ ଆଉ ମୁଁ ଏ କାହାଣୀ ସତ କି ମିଛ ଜାଣିବା ପାଇଁ ଆମେ ଅନାମିକା ଆଇଡ଼ିରେ ଗୋଟେ ଫେକ୍ ଆଇଡ଼ି କରି ତମ ପାଖକୁ କମେଣ୍ଟ କଲୁ। ଏମିତି ଅନେକ କଥା କହିଲା ପରେ ଆକାଶ କିଛି କହୁନଥାଏ। ସେପଟୁ ସେ ବହୁରୂପୀ ବାସ୍ ଏତିକି କହିଲା, "ବନ୍ଧୁ, କ୍ଷମା କରିଦିଅ।" ଆକାଶ ଏସବୁ ଶୁଣି ସାରିଲା ପରେ କିଛି ନ କହି ସ୍ଥିର ରହିଗଲା। ଫ୍ରେଣ୍ଡସ୍, ଡେଷ୍ଟିନି ଆକାଶ ସହିତ କେମିତି ଲୁଚକାଳି ଖେଳ ଖେଳୁଛି ଆଉ ଆକାଶ ତା ପ୍ରେମ ପାଖରେ ପହଞ୍ଚି ପାରିବ କି ନାହିଁ, ଏସବୁ ଜାଣିବାକୁ ହେଲେ ଆର୍ ଜେ ସୁଧା ଲଭ୍ ଷ୍ଟୋରି ସହିତ ଆଜି ହିଁ ଯୋଡ଼ି ରୁହନ୍ତୁ। ଆଉ ମୁଁ କହିବାକୁ ଯାଉଛି, ହିନ୍ଦୀ ଭର୍ସନର ଦୁଇଟି ଲଭ୍ ଷ୍ଟୋରି ମୁଁ ନେଇକି ଆସୁଛି। ଖୁବ୍ ଜଲ୍ଦି ମୋ ଚ୍ୟାନେଲରେ ଆସୁଛି।